ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ। କଥା ହେଲା କି ଏବେ ଆପଣ ରିସେଣ୍ଟ ଶୁଣୁଥିବେ ଯେଉଁ ଆମର ବଜେଟ୍ ହେଲା ସିଗାରେଟ ରେଟ୍ କୁଆଡ଼େ ଯେଉଁ ସିଗାରେଟ 15-18 ଟଙ୍କା ଥିଲା ସେଗୁଡ଼ା ସବୁ ହେଇଯିବ କୁଆଡ଼େ 300% ବଢ଼ିକି ପୁରା 70-72 ଟଙ୍କା 80 ଟଙ୍କା ହେଇଯିବ। କାହିଁକି? ଆପଣ ଟୋଟାଲ ସିଗାରେଟଟାକୁ ବନ୍ଦ କରିଦେଉନାହାନ୍ତି। ଟୋଟାଲ ଏମିତି ଆପଣ ପଇସା ଲୋଭରେ ବଢ଼ାଉଛନ୍ତି କ'ଣ ପାଇଁ? ନା ଟ୍ୟାକ୍ସ ଆସିବ, ଆପଣ ବଢ଼େଇ ପାରିବେ ରେଟ୍ଟାକୁ, ବନ୍ଦ କରିପାରିବେ ନାହିଁ। ଗୋଟେ ଖରାପ ଜିନିଷଟାକୁ ଗୋଟେ ବନ୍ଦ ରୋକିପାରିବେ ନାହିଁ, ତାକୁ ବଢ଼େଇ ବଢ଼େଇ ଯିବେ ରେଟ୍ଟା। ଆପଣ ଗୋଟେ କଥା ଦେଖନ୍ତୁ, ଯିଏ ମଦ ପିଉଛି, ଯିଏ ମଦୁଆ, ଯିଏ ଗୁଟୁଆ ଖାଉଛି, ଯାହା ବି ଯିଏ ନିଶା ଦ୍ରବ୍ୟ ଯିଏ ସେବନ କରୁଛି, ଆପଣ କେବେ ଭାବୁଛନ୍ତି ସିଏ ଆପଣ ରେଟ୍ 70 ଟଙ୍କା 80 ଟଙ୍କା କରିଦେଲେ ଆପଣ ସେ ତା ନିଶା ଛାଡ଼ିଯିବ? ଜମା ଆଗେ ଛାଡ଼ିବ ନାହିଁ। ଓଡ଼ିଶାରେ ଦେଖନ୍ତୁ ଯେତେବେଳେ ଆମର ଯେତେବେଳେ ସରକାର ଯେତେବେଳେ ଗୁଟୁକା ବ୍ୟାନ୍ କରିଥିଲେ, ଯେତେବେଳେ ଏବେ ତ ଅନବ୍ୟାନ୍ କରିଦେଲେ, କୁଆଡ଼େ ଶୁଣିବାକୁ ମିଳୁଛି କୁଆଡ଼େ 2000 କୋଟି ଟଙ୍କା କୁଆଡ଼େ ନେଇଛନ୍ତି ଗୁଟୁକା କମ୍ପାନୀଠୁ। ଆପଣ 2000 କୋଟି ନିଅନ୍ତୁ, 5000 କୋଟି ନିଅନ୍ତୁ, ଛାଣନ୍ତୁ। ଆମର କଥା ହେଲା ଯେତେ ବନ୍ଦ ହେଇଥିଲା ସେତେବେଳେ ଲୋକମାନେ ଆଜ୍ଞା ଗୁଟୁକା ଯେତେବେଳେ 5 ଟଙ୍କା ଗୁଟୁକା ଯେତେବେଳେ ଦୋକାନୀମାନେ 20 ଟଙ୍କାରେ ବିକିଲେ, ଲୋକମାନେ ଖାଇଲେ ନାହିଁ? ଖାଇଲେ ଆଜ୍ଞା। କାହିଁକିନା କାହାର ଝାଡ଼ା ହେଉନାହିଁ, କାହାର ମୁଣ୍ଡ ବିନ୍ଧୁଛି, କାହାକୁ ନିଦ ହେଉନାହିଁ, ଖାଇଲେ। ସେମିତି ସିଗାରେଟ ରେଟ୍ ଆପଣ 18-20 ଟଙ୍କାରୁ ଆପଣ ବଢ଼େଇ ଦେବେ 80-90 ଟଙ୍କାକୁ, ଯାହା ବି ବଢ଼େଇ ଦେଲେ ଲୋକ ଭାବୁଛନ୍ତି ଆଗେ ଟାଣିବେ ନାହିଁ? ଟାଣିବେ ଆଜ୍ଞା, ଯାହା ବି ହେଲେ ସେ ଟାଣିବେ, କାହିଁକିନା ସେଟା ତାଙ୍କର ଅଭ୍ୟାସ। ତ ଆମର ଅନୁରୋଧ କି ଆପଣ ଟୋଟାଲ ଜିନିଷଟାକୁ ବନ୍ଦ କରିଦିଅନ୍ତୁ, ଲୋକ ସୁସ୍ଥ ରୁହନ୍ତୁ। ଆପଣ ଆପଣଙ୍କ ପଇସା ଚକ୍କରରେ ରୁହନ୍ତୁ ନାହିଁ। ଟ୍ୟାକ୍ସ ଆପଣ ଆଜ୍ଞା ସବୁ ଜାଗାରୁ ଦୁନିଆ ଆଡ଼ୁ ଆପଣ ଟ୍ୟାକ୍ସ କଲେକ୍ସନ କରୁଛନ୍ତି, କେବଳ ସିଗାରେଟ ଗୋଟେ ମାଧ୍ୟମ ନୁହେଁ ଆପଣଙ୍କ ପାଇଁ। ଆପଣ ନିଶା ଦ୍ରବ୍ୟ ଆମର ମୋଟୋ ହେଲା କି ଆମର ଇଚ୍ଛା କି ଟୋଟାଲ ଓଡ଼ିଶାରୁ ହଉ ଇଣ୍ଡିଆରୁ ହଉ ଟୋଟାଲ ନିଶା ଦ୍ରବ୍ୟ ବନ୍ଦ ହଉ। ଲୋକମାନେ ଆଜ୍ଞା ନିଶା ଦ୍ରବ୍ୟ ଖାଇକି ନ ମରନ୍ତୁ।